କଣ ରାଜକୁମାର ଗଡ଼ ଜିତିକି ଫେରିଲ? ମୋ ବାହାଘର ହବ ସେଇ ଝିଅ ସାଙ୍ଗରେ ହବ, ସେଇଠି ହବ। ମାର ତାକୁ, ହାତ ଉଠେଇଲେ ମାନେ ମୁଁ ଘର ଭିତରେ ପାଚେରୀ ଉଠେଇଦେବି। କ୍ଷେତ କାହାର, ଫସଲ ଖାଉଛି କି? ଥରେ ଖାଲି ହଁ କହିଦିଅ ନା, ତୁଟା ବନ୍ଧୁ ନା ବନ୍ଧୁ କରେ। ତମେ ଏ ଯୋଉ ସିଧା ସିଧା କଥା କହୁନ, ମୁଁ ତ ବୁଝିପାରୁ। ଦେଖିବୁ ତମେ ଏଠି କଣ କରୁଛ? ନା ନା ମାନେ ସିଷ୍ଟମଟା ବୁଝି ହଉନି। କିଛି କରିବାକୁ ତ ତମେ ଚେଷ୍ଟା କରୁଥିଲ। ସୋଳା ସିଷ୍ଟମ କିଛି ବୁଝି ହଉନି। ଆରମ୍ଭ ହେଲା।